420 स्वामी ଭିତରେ କି ଏବେ ସୁଦ୍ଧା ଯେଉଁ ଆମକୁ ଆଇଡେଣ୍ଟିଫାଏ ହେଉଛି ତିନି ଜଣ ଦୁଇ ଜଣ ଭାଇ ଅଛନ୍ତି, ଶିବରାମ ଗୌଡ଼ା ଆଉ ଅକ୍ଷୟ ଗୌଡ଼ା, ଆଉ ତାଙ୍କର ଅକ୍ଷୟ ଗୌଡ଼ାର ସ୍ତ୍ରୀ ଉଷାରାଣୀ ବାରିକ। ଏମାନେ ସମସ୍ତେ ଆସ୍କାରା ମୂଳ ନିବାସୀ ଅଛନ୍ତି, ଆଉ ଏମାନେ ହିଁ ଏସବୁ ଯେଉଁ କମ୍ପ୍ଲେନେଣ୍ଟ ଅଛନ୍ତି ସେମାନଙ୍କଠୁ ପଇସା ଉଠାଇଛନ୍ତି ଆଉ ସେମାନଙ୍କୁ ସାଙ୍ଗରେ ଫ୍ରଡ଼ କରିଛନ୍ତି। ରାଜଧାନୀରେ ଏକାଧିକ ପୋଲିସ ସମେତ ଶତାଧିକ ଲୋକଙ୍କୁ ମା ଖଣ୍ଡୁଆପାଟ ଅଟୋମୋବାଇଲ୍ସ ନାଁରେ ଚୂନ ଲଗାଇଥିଲେ ସ୍ୱାମୀ ସ୍ତ୍ରୀ, ଆଉ ଠକେଇ ଅଭିଯୋଗରେ ରାଜ୍ୟର ଏକାଧିକ ଥାନାରେ ମାମଲା ବି ରୁଜୁ ହୋଇଥିଲା। ଲଟେରୀ ମାଧ୍ୟମରେ 2015-16 ଭିତରେ ଏମାନେ ପାଖାପାଖି 20 କାର୍ ଜିତିଥିଲେ, ଆଉ ସେହି କାର୍କୁ କିଛି ଲୋକଙ୍କୁ କମ୍ ଟଙ୍କାରେ ବିକ୍ରି କରି ଫଟୋ ଭିଡ଼ିଓ ବି ବନେଇ ରଖୁଥିଲେ। ପରବର୍ତ୍ତୀ ସମୟରେ ଲୋକଙ୍କୁ ଠକିବାକୁ କରିଥିଲେ କିଛି ଯୋଜନା, ଆଉ କମ୍ ଦାମରେ ଗାଡ଼ି ଦେବେ ବୋଲି କହି ଲୋକଙ୍କୁ ଲୋଭ ଦେଖାଇଥିଲେ। ଲୋକଙ୍କ ବିଶ୍ୱାସ ଜନ୍ମାଇବା ପାଇଁ ପୁରୁଣା ଫଟୋ ଆଉ ଭିଡ଼ିଓ ଦେଖାଇଥିଲେ, ଆଉ ଲୋକଙ୍କ ବିଶ୍ୱାସ ହେବା ପରେ 50% ଡିସ୍କାଉଣ୍ଟରେ ଦାମୀ କାର୍ର ଚାଲିଛି କ୍ଲିୟରେନ୍ସ ସେଲ୍ କହି ଠକୁଥିଲେ। 10 ଲକ୍ଷ ଟଙ୍କାର କାର୍ 6 ଲକ୍ଷରେ, 18 ଲକ୍ଷ ଟଙ୍କାର କାର୍ 9 ଲକ୍ଷରେ ମିଳିବ, ଆଉ ବିଭିନ୍ନ କାର୍ ଶୋରୁମ୍ ଏହି କ୍ଲିୟରେନ୍ସ ସେଲ୍ ପାଇଁ ମା ପାଟଖଣ୍ଡ ଅଟୋମୋବାଇଲ୍ସ ପ୍ରାଇଭେଟ୍ ଲିମିଟେଡ୍ ସହ ଚୁକ୍ତିବଦ୍ଧ ହୋଇଛି। ଏମିତି କିଛି ସତ୍ୟ ଦେଖାଇବା ପାଇଁ କିଛି ଲୋକଙ୍କୁ ନୂଆ କାର୍ ମଧ୍ୟ ଯୋଗାଇଥିଲେ, ଆଉ ଏହାକୁ ଦେଖି ଅନ୍ୟମାନେ ସମସ୍ତେ ଅଗ୍ରିମ ଟଙ୍କା ବି ଜମା କରିଦେଇଥିଲେ। ଶିବରାମ ଗୌଡ଼ା ଅକ୍ଷୟ ଗୌଡ଼ା ସାଙ୍ଗରେ ମିଶିକି ଗୋଟେ ପ୍ଲାନ୍ ବନେଇଲେ କି ଆମେ ଲୋକଙ୍କୁ ଯାଇକି କହିବା କି ଆମେ ଆପଣଙ୍କୁ ଗାଡ଼ି ଶସ୍ତାରେ ଡିସ୍କାଉଣ୍ଟ ରେଟ୍ରେ ବ୍ରାଣ୍ଡ ନ୍ୟୁ ଗାଡ଼ି ଆମେ ଆପଣଙ୍କୁ ଦିଲାଇ ପାରିବୁ, ଆଉ ପ୍ରୁଫ୍ ଆକାରରେ ଇଏ ସବୁ ଫୋଟୋଜ୍ ଯେଉଁ ଆଗରୁ ଯେଉଁ ଲଟେରୀର ଗାଡ଼ି ବିକ୍ରି କରିକି ଏମାନେ ରଖିଥିଲେ ସେ ସବୁ ଦେଖାଇଲେ। ଲୋକ ମଧ୍ୟ କହିଲେ କି ହଁ, ଶସ୍ତାରେ ଏମାନେ ଗାଡ଼ି ଦେଇଛନ୍ତି। ଏଗୁଡ଼ାକୁ ଦେଖିକି ଅନ୍ୟ ଲୋକ ମଧ୍ୟ ମୋଟିଭେଟେଡ଼୍ ହେଇଗଲେ ଅର୍ ଏମାନଙ୍କର କଥାରେ ସେମାନେ ବିଶ୍ୱାସ କରିଗଲେ, ଆଉ ଏମାନଙ୍କୁ ସେମାନଙ୍କ ତରଫରୁ ପଇସା ଦେଇଛନ୍ତି। କିଛି ଲୋକଙ୍କୁ ଏମାନେ କନଫିଡେନ୍ସ ଦିଲାଇବା ପାଇଁ ଶସ୍ତାରେ ଗାଡ଼ି ମଧ୍ୟ ଦେଇଛନ୍ତି, 1-2 ଲକ୍ଷର ଶସ୍ତାରେ ଏମାନେ ନୂଆ ଗାଡ଼ି ସେମାନଙ୍କୁ ଆଣିକି ଦେଇଛନ୍ତି। ଅଭିଯୋଗ କରିଥିଲି ମୋର ଗାଡ଼ି ପାଇଁ, ମୁଁ ଦେଇଥିଲି 10 ଲକ୍ଷ ଟଙ୍କା କ୍ରେଟା ଗାଡ଼ି ପାଇଁ, ତ ସେମାନେ କହିଥିଲେ 1 ମନ୍ଥ ଭିତରେ ଆମର ଡେଲିଭରି କରିବେ, କିନ୍ତୁ ଡେଲିଭରି ହେଲାନି। 3 ମାସେ 15 ଦିନ ଏମିତିକା କହିଲେ, 15 ଦିନ ପରେ ହେବ, କିନୁ ଆଜିକି 6 ମାସ ହୋଇଗଲାଣି କି 8 ମାସ ହୋଇଗଲାଣି, ବର୍ତ୍ତମାନ ସୁଦ୍ଧା ଆମେ ଗାଡ଼ି ବି ପାଇଲୁନୁ। ତାପରେ ଆମେ FIR ବି କରିଥିଲୁ ପାହାଡ଼ ପୋଲିସ୍ ଷ୍ଟେସନରେ, FIR ହେବା ପରେ ସେମାନେ 10 ଲକ୍ଷ ଟଙ୍କା ଚେକ୍ ବି ଦେଇଥିଲେ, ସେଇଟା ବି ରିଟର୍ନ ହୋଇଛି। ତ ଏବେ 2-3 ଦିନ ପୂର୍ବରୁ ଆମେ CP ସାର୍ଙ୍କ ପାଖରେ ଯାଇକି କମ୍ପ୍ଲେନ୍ କରିକି ଆସିଥିଲୁ 4-5 ଜଣ।
कम्प्लेन करिया पोरे एबे सांगे सांगे एक्शन निया है कि काली राति रे तंको अरेस्ट करा हिची नयागढ़ रु। हाँ, दुई जनों को गिरफ हिची एठी नयापल्ली पुलिस स्टेशन दुई जन जाको अछंते। 40 कोटी टंका तो सेटा तो मु तो जानिनी, मु चाहू छी मोर 10 लाख टंका मु देछी मोर सेटा रिकवरी हो जाऊ। सेति पे मु सीपी सर को भी जाई के रिक्वेस्ट करथली, सर भी कहले हमें एक्शन नबू सांगे सांगे, तो दुई तीन दिन भितर अरेस्ट भी हो जाइछंती। तेणु आम भावुँ सीपी सर को भावुँ जो आम सार लगे कि आमर फंडटा रिकवरी करदेवे। तेज एवं सुधा तीन जन चैरिटी बैंक अकाउंट मिली और सब अकाउंट में कोटि कोटि टंका कारबार होइछि। ठकई टंकारे विभिन्न स्थान में फ्लाट जमी सुना किणिछंती माने। कई थाना रे अभियोग कले संगे संगे टंका फेराई भी दौले माने। तेज अधिक तदंत रिमांड आनी कमिश्नरेट पुलिस पचराउचरा कर। भुवनेश्वर कैमेरा पर्सन निरंजन ज्योतिप्रकाश पति रिपोर्ट प्रदीन टीवी।